ଭାରତ ଗଣତନ୍ତ୍ର ମହାପର୍ବର ସାକ୍ଷୀ ହେବେ ବିଦେଶୀ ଅତିଥି। ଲୋକସଭା ନିର୍ବାଚନର ଅନୁଭବ ନେବା ପାଇଁ ଭାରତରେ ପହଞ୍ଚିଛନ୍ତି ଅଷ୍ଟ୍ରେଲିଆ, ରୁଷିଆ, ଶ୍ରୀଲଙ୍କାରୁ ମରିସସ୍ ଯାଏଁ 10 ଦେଶର 187 ପ୍ରତିନିଧି। ବିଶ୍ୱର ବିଭିନ୍ନ ଦେଶର 8 ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି ବିଜେପି। ଗସ୍ତ ସମୟରେ ଅତିଥିମାନେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାଙ୍କ ସହିତ ଆଲୋଚନା କରିବେ। ଅତିଥିମାନେ ଭାରତୀୟ ନିର୍ବାଚନ ବ୍ୟବସ୍ଥା ପରଖିବା ସହିତ ଜନସାଧାରଣଙ୍କର ଭୂମିକା ମଧ୍ୟ ପର୍ଯ୍ୟବେକ୍ଷଣ କରିବେ। ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳର କାର୍ଯ୍ୟକ୍ରମ, ନିର୍ବାଚନ ପ୍ରଚାର, ସଂକଳ୍ପପତ୍ର ପ୍ରସ୍ତୁତି ଏବଂ ସଂକଳ୍ପ ପୂରଣ ପାଇଁ ଯୋଜନା ସମ୍ପର୍କରେ ବିଦେଶୀ ଅତିଥିଙ୍କୁ ଅବଗତ କରାଇବେ ବିଜେପି ନେତା। ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ଲିବରାଲ ପାର୍ଟି, ଭିଏତନାମର କମ୍ୟୁନିଷ୍ଟ ପାର୍ଟି, ବାଂଲାଦେଶର ବାଂଲାଦେଶ ଆୱାମୀ ଲିଗ୍, ଇସ୍ରାଏଲର ଲିକୁଡ୍ ପାର୍ଟି, ଉଗାଣ୍ଡାର ନ୍ୟାସନାଲ ରେସିଡେନ୍ସ ମୁଭମେଣ୍ଟ, ତାଞ୍ଜାନିଆର ଚମାଚା ମାପିଣ୍ଡୁଜି, ରୁଷିଆର ୟୁନାଇଟେଡ୍ ନ୍ୟାସନାଲ ପାର୍ଟି, ଶ୍ରୀଲଙ୍କାର ପୋଦୁଜନା ପେରାମୁନା ଏବଂ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି ନେତା ସାମିଲ ଅଛନ୍ତି। ଏହା ସହିତ ମରିସସ୍ର ମିଲିଟାଣ୍ଟ ସୋସିଆଲିଷ୍ଟ ମୁଭମେଣ୍ଟ, ମରିସସ୍ ଲେବର ପାର୍ଟି, ମରିସସ୍ ମିଲିଟାଣ୍ଟ ମୁଭମେଣ୍ଟ ପାର୍ଟି, ମାୟୁର ସେଲ ସୋସିଆଲ ଡେମୋକ୍ରାଟ ସହିତ ନେପାଳର ନେପାଳୀ କଂଗ୍ରେସ, ଜନମତ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ଏବଂ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ନେତା ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।